ପୁରୁଷୋତ୍ତମପୁର ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ପରିସରରେ କୋଦଳା ଥାନା ପୋଲିସ ପକ୍ଷରୁ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୁରୁଷୋତ୍ତମପୁର ଏସ୍ଡିପିଓ ଦିଲୀପ କୁମାର ଦାସ, କୋଦଳା ଥାନା ଆଇଆଇସି ଅନିଲ କୁମାର ମହାନ୍ତି, ଯୁକ୍ତ ତିନି ଅଧ୍ୟକ୍ଷ ଡକ୍ଟର ପଦ୍ମଚରଣ ପାଢ଼ୀ, ଯୁକ୍ତ ଦୁଇ ଅଧ୍ୟକ୍ଷ ରାମଚନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଗତ 2010ରେ ଶେରଗଡ଼ କାର୍ଯ୍ୟରତ ଏସ୍ଆଇ ମନୋରଞ୍ଜନ ମିଶ୍ରଙ୍କ ମୃତ୍ୟୁ ହୋଇଥିଲା। ସେ ଏଲ୍ଏନ୍ କଲେଜର ଛାତ୍ର ଥିବାରୁ ପ୍ରଥମେ ତାଙ୍କ ଫଟୋରେ ପୁଷ୍ପମାଲ୍ୟ କରିବା ପରେ ଶହୀଦ ପୋଲିସଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ରାଜ୍ୟ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପାଇଁ ଶହୀଦ ପୋଲିସ ଅବଦାନ ଅତୁଳନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୁରୁଷୋତ୍ତମପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।